ଭଗବାନଙ୍କର ନାମକରଣ ପୁପି ଭାଇ, ଏ ସଂସାର ଭିତରେ ଆମେ ଯେତେ ଲୋକ ଅଛନ୍ତି ଆମ ସମସ୍ତଙ୍କର ଗୋଟେ ଗୋଟେ ନାଁ ଥାଏ, ଆଉ ଏ ନାଁ ଗୁଡ଼ାକ ଆମେ ଭଗବାନଙ୍କ ପାଖରୁ ଚୋରି କରିକି ଆଣିଛନ୍ତି ବୋଲି ପ୍ରବାଦ ଅଛି। କାରଣ ସବୁ ନାମର ନାମୀ ପୁରୁଷ ହେଉଛନ୍ତି ସିଏ ଏକା। ଆମର ଯେତେ ଗୁଡ଼ାଏ ନାଁ ଅଛି ଏ ସବୁ ନାଁ ଗୁଡ଼ାକର ମାଲିକ ହେଉଛନ୍ତି ସିଏ ଭଗବାନ, ଆଉ ତାଙ୍କର ପୁଣି ନାମକରଣ ହେଉଛି। କିଏ କରିବେ ନା ଋଷି ଗାର୍ଗ। ଯଦି ଗାର୍ଗ କରିବ ଗୋଟେ ଭଲ କଥା ଏଇଠି ଘଟିଲା। ଗାର୍ଗ ଋଷି ଆସିଲେ ଏ ଯେଉଁ ସେଦିନ କୃଷ୍ଣଙ୍କର ନାମକରଣ ହେବ ଏବଂ ବଳରାମଙ୍କର ବି ନାମକରଣ ହେବ। ତେଣୁ ବଳରାମଙ୍କର ମା ଯିଏ ସେ ହେଉଛନ୍ତି ରୋହିଣୀ, କୃଷ୍ଣଙ୍କର ମା ଯିଏ ସେ ହେଉଛନ୍ତି ଯଶୋଦା। ଏ ଦୁଇ ଜଣ ଯଶୋଦା ଏବଂ ରୋହିଣୀ ମା ଦୁଇ ଜଣ ଚିନ୍ତା କଲେ, କହିଲେ ଗାର୍ଗ ଋଷି ଯେଉଁ ଆସୁଛନ୍ତି ଇଏ କେତେ ଜ୍ଞାନୀ, ଆମେ ଟିକେ ଦେଖିବା। ଦେଖ ବଢ଼ିଆ କଥା କ'ଣ କଲେ, ନାମକରଣ ହେଲା ବେଳେ ମା କୋଳରେ ପୁଅ ବସିବ, ତାପରେ ନାମକରଣ ହେବ। ତାହେଲେ ରୋହିଣୀ କୋଳରେ ବଳରାମ ବସିବେ, ଯଶୋଦାଙ୍କ କୋଳରେ କୃଷ୍ଣ ବସିବେ। ଏ ଦୁଇ ଜଣ ମା ଚିନ୍ତା କଲେ ଯେ ଆମେ ଦୁଇ ଜଣ ଆଜି ଦେଖିବା ଆମେ ଯାହା କରିବା ଏ ଋଷି ଜାଣିପାରୁଛନ୍ତି ନା ନାହିଁ। ଏ କ'ଣ କଲେ ନା, ରୋହିଣୀଙ୍କ କୋଳରେ କୃଷ୍ଣଙ୍କୁ ବସେଇଦେଲେ ଏବଂ ଯଶୋଦାଙ୍କ କୋଳରେ ବଳରାମଙ୍କୁ ବସେଇଦେଲେ, ନାମକରଣ ହେବ। ଗାର୍ଗ ଆସିଲେ ଅନେଇଦେଲେ, ତ୍ରିକାଳ ଦର୍ଶିନା ଗାର୍ଗ ଅନେଇଦେଲେ, କହିଲେ ମା ସବୁ ଠିକ୍ ହେଲା ଯେ ଭୁଲ ଟିକେ ହେଇଗଲା, ତମେ ତମ ପୁଅ ସିଏ ନୁହଁ, ଇଏ ତମ ପୁଅ ସିଏ ତମ ପୁଅ ନୁହଁ, ନିଜ ନିଜ ପୁଅକୁ ନିଜ କୋଳରେ ଧରନା ମା ଭଲ ହେବ। କହିଲେ ନାଇଁ ଆଜ୍ଞା ଆମର ଭୁଲ ହେଇଗଲା, ନିଜ ନିଜ ପୁଅକୁ ନିଜ କୋଳରେ ଧରିଲେ। ତାପରେ ଋଷି ଗାର୍ଗ କହିଲେ ଗୋଟେ କାମ କର, ମୁଁ ଟିକେ ଗାଧେଇ ଆସେ ତାପରେ ନାମକରଣ କରିବା, ଭଲ କଥାଟେ ମନ ଦେଇକି ଶୁଣ, ମୁଁ ଟିକେ ଗାଧେଇ ଆସେ ତାପରେ ନାମକରଣ କରିବା, ଆଉ ମୁଁ ସ୍ନାନ କରିକି ଆସିଲେ ମୁଁ ଖାଇବି କ'ଣ। ସେଠୁ ଯଶୋଦା କହିଲେ ମୁଁ ରୋଷେଇ କରିଛି। କହିଲେ ନାଇଁ ମୁଁ କାହାରି ରୋଷେଇରେ ଖାଇବିନି, ମୁଁ ନିଜେ ରୋଷେଇ କରିକି ଖାଇବି। ହଉ ଠିକ୍ ଅଛି, ଟିକେ କ୍ଷୀରି କରିଦେବି। ସେଠୁ ଯଶୋଦା ମା ତାଙ୍କୁ କ୍ଷୀର ଦେଲେ, ଚାଉଳ ଦେଲେ, ଅରୁଆ ଚାଉଳ ଦେଲେ, ଚିନି ଦେଲେ, ସବୁ ଦେଲେ। ଋଷି ଗାର୍ଗ କ'ଣ କଲେ, କ୍ଷୀରିଟାକୁ ବସେଇ ଦେଲେ, ସ୍ନାନ କରିବାକୁ ଯମୁନା ଗଲେ, ସ୍ନାନ କରିକି ଆସିଲେ କ୍ଷୀରି ଖାଇବେ। ଯେତେବେଳେ ଆସି ପହଞ୍ଚିଲେ, ଆସି ପହଞ୍ଚିଲା ପରେ କ୍ଷୀରି ଥୁଆ ହେଇଛି। ଇଏ କ'ଣ କଲେ ନା, ଭୋଗ ଲଗେଇବେ, ପାଣି ଛଡ଼େଇବେ, ହାତରେ ତୁଳସୀ ଜଳ ଧରି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋବିଜନ ବଲ୍ଲଭାୟ ନମଃ କହି ଆଖି ବୁଝିକି 108 ଥର ଦ୍ୱାଦଶାକ୍ଷରୀ ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବ ଆଖି ବନ୍ଦ କରି ଜପିଲା ପରେ ଖାଇବେ। ତେଣୁକରି ଇଏ ପ୍ରଥମ ପାଣି ବୁଲେଇ ଦେଇ ଯେତେବେଳେ ଆଖି ବନ୍ଦ କରିକି ଜପିବା ଆରମ୍ଭ କଲେ, ବର୍ଷକର ହେଇଥିଲେ କୃଷ୍ଣ ଯେତେବେଳେ ନାମକରଣ ହେଲା ବେଳେ, ସେତେବେଳେ ବର୍ଷକର। ତେଣୁକରି କୃଷ୍ଣ କ'ଣ କଲେ, ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲେ। ଇଏ ଯେତେବେଳେ ପାଣିଟାକୁ ଛଡ଼େଇ ଦେଇଛନ୍ତି, ଇଏ ବସିକି ଓମ୍ ନମ ଭଗବତ ଜପ କରୁଛନ୍ତି, ସିଏ ସେତେବେଳେ କ୍ଷୀରି ଖାଇବାର ଲାଗିଲେ। ଯଦି ଖାଇଦେଲେ ଇଏ କହିଲା, ଆରେ ହେ ଇଏ ଋଷି ଗାର୍ଗ ଅନେଇଦେଲେ। କହିଲେ ଇଏ କ'ଣ କଲା, ମୋ ଇଏ ତ ବୁଝିପାରୁନାହିଁ ଇଏ ଭଗବାନ ବୋଲି, ମୋ ଖାଦ୍ୟ ନଷ୍ଟ କରିଦେଲା, ମୁଁ କ'ଣ କରିବି ଏବେ। ମା ଯଶୋଦା କହିଲେ କ'ଣ କରିବି ଆଜ୍ଞା, ଅଝଟିଆ ପିଲାଟା। କହିଲେ ନାଇଁ ମୁଁ ଆଉ ଥରେ ଯାଉଛି ଗାଧେଇବା, ଆଉ ଥରେ ଝିଅ ରୋଷେଇ କର। ପୁଣି ଥରେ ରୋଷେଇ ବସେଇଲେ, ପୁଣି ଗଲେ ଗାଧେଇବାକୁ, ଫେରେ ବୁଡ଼ ମାରିକି ଆସିକି ପୁଣି ଥରେ ଓମ୍ ନମଃ ଭଗବତେ ବାସୁଦେବ କହିକି ଆଖି ବନ୍ଦ କରିକି ମନ୍ତ୍ର ଜପିଲା ବେଳକୁ କୃଷ୍ଣ ଆସି ପୁଣି ଖାଇଲେ। କହିଲେ ଏ ମା, ମୁଁ ବୁଢ଼ା ମଣିଷ, କେତେ ଥର ଗାଧେଇବି କହିଲୁ, ଥଣ୍ଡା ଫଣ୍ଡା ଧରି ଗୋଟେ କାମ କର, ତୋ ପୁଅକୁ ତୁ ଟିକେ ଆକଟ କଲୁ। ମା ଯଶୋଦା କହିଲେ ମୁଁ ମୋ ପୁଅକୁ ଧରିଛି, ଆପଣ ଯାଆନ୍ତୁ ଏଥର, ଏଥର ସେ ଆସିବନି। ଆଉ ପୁଣି ଗଲେ ଗାଧେଇକି ଆସିଲା ବେଳକୁ ଯଶୋଦା ମା କୋଳରେ ଜାପିକି ଧରିଛନ୍ତି କାହାକୁ, କୃଷ୍ଣକୁ ଆଉ ଛାଡ଼ୁନାହାନ୍ତି, ସେ ଯିବେ କେମିତି। ଓମ୍ ନମଃ ଭଗବତେ ବାସୁଦେବା କହି ଇଏ ବୁଲେଇଲେ। ପୁଣି ଯେତେବେଳେ ଜପ କଲେ, କୃଷ୍ଣ କହିଲେ ନାଇଁ ଏମିତି ନହେଲେ ହେବନି, ନାଇଁ ନିଦ୍ରା ଦେବି, ଟିକେ ମୋ ମାଆଙ୍କ ଆଖିକୁ ଟିକେ ଆଚ୍ଛନ୍ନ କରିଦେଲ। ମା ଯଶୋଦା ଧରିଥିଲେ କୃଷ୍ଣଙ୍କୁ, ସେଇଠି ଢଳେଇ ପଡ଼ିଲେ। ଯଦି ଢଳେଇ ପଡ଼ିଲେ କୃଷ୍ଣ ପୁଣି ଚାଲି ଆସିଲେ, ଆସିକି ପୁଣି ଯେତେବେଳେ ଖାଇବାକୁ ବସୁଛନ୍ତି, ଇଏ ଆଖି ଖୋଲିଦେଲେ ଗାର୍ଗ। କହିଲେ ନାଇଁ ଆଉ ଲୁଚେଇବିନି, ଡାକିଲେ ଗାର୍ଗ, ହେ ଋଷି ଗାର୍ଗ, ଭଗବାନ କୃଷ୍ଣ ଡାକିଲେ। ଇଏ ତ ତ୍ରିକାଳଦର୍ଶୀ ନା, ଇଏ ଜାଣିପାରିଲେ ଇଏ ମୋ ନାଁ ଧରିକି ଡାକୁଛନ୍ତି, ଇଏ କିଏ ଅନେଇଲେ। କୃଷ୍ଣ କହିଲେ, କହିଲେ ତମେ ମୋ ନାଁ ଧରିକି ଡାକୁଛ, ମୋତେ ଖାଇବାକୁ ଡାକୁଛ, ମୁଁ ଖାଇଲା ବେଳକୁ ମୋତେ ରାଗୁଛ କାହିଁକି। କହିଲା କାହିଁ, ମୁଁ କହିଲେ ମୁଁ ପରା ସେଇ ନିଜ ରୂପ ଦେଖେଇଦେଲେ ଗାର୍ଗଙ୍କୁ। ଆ ଗାର୍ଗ ଏଇଠି ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିକି ହାତ ଯୋଡ଼ିକି ପଦେ ଗାଇଲେ। କ'ଣ କହିଥିଲେ ଜାଣିଛ ଗାର୍ଗ, ଓମ୍ ନମୋ ଭଗବତେ ବାସୁଦେବାୟ ଓମ୍ ଇତି ଉଚ୍ଚାରତେ ମୋହ ନିଦ୍ରା ଦୂର ପଳାଇତେ ତ୍ୱୟଂଗ୍ରସ୍ତ ଜଗନ୍ନାଥ ତ୍ରାହି ମାଙ୍ଗ ମଧୁସୂଦନ, ହାତ ଯୋଡ଼ିକି ଗାର୍ଗ କହିଥିଲେ। ଏବଂ ଗାର୍ଗ ତାଙ୍କର ନାମକରଣ କରିଥିଲେ କୃଷ୍ଣଙ୍କର ଏବଂ ବଳରାମଙ୍କର, ସଂକର୍ଷଣ ନାମ ମଧ୍ୟ ଦେଇଥିଲେ ସେଇଠି, କାରଣ ଆକର୍ଷିତ ହେଇକି ଗର୍ଭରୁ ଆସିଥିଲେ ବୋଲି ତାଙ୍କ ନାଁ ହେଇଛି ସଂକର୍ଷଣ। ବଳରାମଙ୍କର ଆଉ ଗୋଟିଏ ନାଁ, ବଳ ଅଧିକ ଥିବାରୁ ତାଙ୍କ ନାଁ ଦେଇଛନ୍ତି ବଳରାମ, ଏକଥା ଓଡ଼ିଆ ଭାଗବତରେ ମଧ୍ୟ ଅଛି। ଏବଂ କୃଷ୍ଣ ବଳରାମଙ୍କର ନାମକରଣ ଋଷି ଗାର୍ଗ କରିଥିଲେ ଏବଂ ଏଇଭଳି ପରିସ୍ଥିତିରେ କରିଥିଲେ, ଏ କଥା ଓଡ଼ିଆ ଭାଗବତ ସଂସ୍କୃତ ଭାଗବତରେ ମଧ୍ୟ ଅଛି। ଏହା ସତ୍ୟ।